ଓଡ଼ିଶାବାସୀ ଚାହୁଁଛନ୍ତି ସୁଜାତା ରାଉତ, ଓଡ଼ିଶାବାସୀ ଚାହୁଁଛନ୍ତି। ସେଇ କଥାଟି ମୁଁ ମୋ ଲିଡରଙ୍କ ପାଖରେ ସବୁବେଳେ ପହଞ୍ଚେଇଛି। ପପୁଲାର ଡିମାଣ୍ଡ କ'ଣ, କାହା ଉପରେ ଭରସା କରୁଛନ୍ତି, କିଏ ଆସିଲେ ତାଙ୍କୁ ଲାଗିବ ଯେ ନାଇଁ ଆମେ ଆହୁରି ଯୋଡ଼ି ହେବା, ଗୋଟେ ଆମର ଏ ପରିବାର ଆହୁରି ସଂଗଠିତ ହେଲା, ଏକତ୍ରିତ ହେଲା। ତ ଏ ଖବରଟି ମୁଁ ବାରମ୍ବାର ବି ପହଞ୍ଚେଇଛି। ମୋ କର୍ତ୍ତବ୍ୟ ହେଉଛି ଯେ ମୋ ଯେଉଁ ମୁଁ ଯେଉଁ ନିଷ୍ଠାରେ ଏ ଦଳରେ ଅଛି, ମୋର ଫର୍ରେ କଥା ଯାଉ କି ମୋ ବିପରୀତ ବିରୋଧରେ ଯାଉ, କିନ୍ତୁ ଯେଉଁଟା ଦରକାର ସେଇଟା ହିଁ କହିବି, ଯେଉଁଟା ପବ୍ଲିକ୍ ଡିମାଣ୍ଡ ସେଇଟା ଆମେ ପହଞ୍ଚେଇଥିଲୁ। ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। କାଲି ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ମୋ ମନରେ ବି ସେ ପ୍ରଶ୍ନଟି ଏପର୍ଯ୍ୟନ୍ତ ଅଛି ଯେ ଅନ୍ତରୁ ତ ବହୁତ ଖୁସି ଯେ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଏ କଥାଟି ଆମର ସତ ହେଲା। ସୁଜାତା ରାଉତ ଭଳି ମାନେ ଏଭଳି ମହିଳା ଯେ ଆପଣ ମାନେ କେବେ କଳ୍ପନା କରିନଥିବେ ଯେ ଏମିତି ବି ଗୋଟେ ଆଡମିନିଷ୍ଟ୍ରେଟର ଅଛନ୍ତି, ଯେ ଏତେ ସରଳ ବ୍ୟବହାର, ସରଳ କଥାବାର୍ତ୍ତା, ସାଙ୍ଗେ ସାଙ୍ଗେ ଆପଣ ତାଙ୍କ କଥାବାର୍ତ୍ତା, ତାଙ୍କ ଇଣ୍ଟେଲିଜେନ୍ସରୁ, ତାଙ୍କ ବୁଦ୍ଧିରୁ ହିଁ ଆପଣ କିଣି ହେଇଯିବେ ତାଙ୍କ ସାଥିରେ। ନିଜର ନିଜର ଲାଗି ନିଜ ପରିବାର ଗୋଟେ ସଦସ୍ୟର ମେକଅପ୍ ଲଗେଇଲା ଭଳିଆ ବ୍ୟକ୍ତି ନୁହଁ, ବାରମ୍ବାର ଶାଢ଼ୀ ଚେଞ୍ଜ କରିକି ମାନେ ଗର୍ବ ଫୁଟାଣି। ତ ଦେଖିବେ ପ୍ରକୃତରେ ଓଡ଼ିଆ ଝିଅ, ତାଙ୍କ ଲିଡରସିପ୍, ତାଙ୍କ ଟ୍ୟାଲେଣ୍ଟ, ତାଙ୍କ କଥାବାର୍ତ୍ତା, ତାଙ୍କ ବୁଦ୍ଧି ବଢ଼ିଆ ବାଗେ ଗ୍ରହଣ କରିବେ ଆପଣମାନେ, ପୁରା ପାରିବାରିକ ବ୍ୟକ୍ତି ଭଳି। ତ ଯଦି ଏଇଟା ସତ ହେଇଗଲା, ଏଇଟା ଖାଲି ମୋର ଇଚ୍ଛା ନୁହଁ, ମୋ କଣ୍ଠରୁ କି ମୋ ଯେଉଁ କଥାଟି ଓଡ଼ିଶାବାସୀଙ୍କୁ ପହଞ୍ଚିଥିଲା 15 ଦିନ ତଳେ, 10 ଦିନ ତଳେ, ଯାହା ବି, କିନ୍ତୁ ଏଇଟା ପ୍ରକୃତରେ ସାରା ଓଡ଼ିଶା, ସାରା ବିଜେଡ଼ି ଦଳର ଗୋଟେ ଗୋଟେ ଗୁହାରି ଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ଭାବୁଛି ସେ ପୁରା ଚିନ୍ତନ କରିଥିବେ, ବହୁତ ଦିନ ହେଲାଣି ଚିନ୍ତନ କରୁଥିଲେ, ସମସ୍ତଙ୍କୁ ବସେଇକି ନେଇଥିବେ, ଗୋଟେ କଲେକ୍ଟିଭ ଡିସିସନ୍ ଯାଇଥିବ। ଆମର ପୁରା ହାଇଏଷ୍ଟ କମିଟି ଯେଉଁଟା ଅଛି, ସବୁଠୁ ଉଚ୍ଚ କମିଟି ଆମ ଦଳର ବୈଠକ ବସି ଗୋଟେ ଯଦି ନେଇଥିବେ ବୋଲି ମୁଁ ପୁରା ଆଶା କରୁଛି। ଆଉ କାଲି ଏ ଶୁଭ ଖବର ଯେତେ ଜଲ୍ଦି ଓଡ଼ିଶାବାସୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ଆନାଉନ୍ସ କରନ୍ତେ, ତ ମୁଁ ଭାବୁଛି ସେଇ ଦିନଠୁ ବିଜେଡ଼ିର ବି ଗୋଟେ ମାନେ ଗୋଟେ ମାନେ ଯାହାକୁ କୁହନ୍ତି ଗୋଟେ ପ୍ରସ୍ପେରସ୍, ଗୋଟେ ବହୁତ ମାନେ ମାନେ ଗୋଟେ ଜୋଶ ଭରିଦେଲା ଭଳିଆ ତାଙ୍କ କର୍ମୀଙ୍କ ଭିତରେ ଏଇ ଖବରଟି ବହୁତ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆନାଉନ୍ସ କଲେ ଆମେ ତା ପାଇଁ ଅପେକ୍ଷାରେ ଅଛୁ।